नमस्कार राज्य तथा राज्य बाहर गुरुत्वपूर्ण खबर को नहीं टुडे एट नाइन बुलेटिन को स्वागत करुच्ची बापी ढेकाना आम आदमी पार्टी पक्ष ढेकाना पौर परिषद विभिन्न कार्य दुर्नीति जनस्वार्थ अवहेला योग्य हिताधिकारी जमी पटा बासगृह प्रदान में अवहेला ड्रेन सपा मशा उपद्रव प्रतिवाद में शोभायात्रा पौर कार्यालय सम्मुखें विक्षोभ प्रदर्शन कर आगामी दिन में समस्या समाधान न आंदोलन को जोरदार करे पौर अधिकारी लिखित दावीपत्र प्रदान कर आम घर द्वार मिलूनि सर आम बहुत अवस्था अच्छा किसी आम कादुआ पानी रे रहुजु पानी पीवाई पीउन किसी खाऊ रेलवे जगार आमको सार वर्तमान आमको उठे देवे ये आम रहा जगह कौटी पाऊन आम भूमिहीन आमको कई सार आम कथा कहीं शुणु ना कहीं न शुणा भितर आमको खाली बारंबार खाली दौड़ा करोचंति आज ढेंकानाळ म्युनिसिपालिटी विभिन्न प्रकार व्यवस्था रही गरीब लोक माने जी खंडे जमीपटा पाई घर दौना जी घर नहीं बास नहीं भूमि नहीं से माने भी आज आम सहित सामिल होती से कहते पांच वर्ष होगा आम कांदू आज्ञा खंडे घर दि जगह खंडे दि जगह खंडे दि धनी मानक दौच से आमर ये देख कृषि अफिश पछगढ़ एकर एकर जगह से किसी धनी लोक दे कि ग्राउंड कले से ये गरीब लोक मूँ दौना से जंगल जमीन जे जब रही से पटा दि जा कथा कितु ये प्रशासन दौना ये आम जा चंद्रमारी सही से 14,000 टंका लखे नहीं म्युनिसिपालिटी और लोक नहीं तुम आम जगह करदेव तुम घर देव 14,000 टंका क्या 10,000 क्या 12,000 टंका नौ यहीपरिका लाच चलू अव्यवस्था भितर ना रास्ता घाट सफा हो नुआ पोखरी रास्ता से जज क्वार्टर सामने अलिया गधा ही पड़ी आलीराजकनिका अंचल में आतंक चलता मोबाइल लुटेरा गैंग एगार जनिया लुटेरा को गिरफ्त करी पुलिस आलीराजकनिका अंचल में विभिन्न मोबाइल दुकान लगातार चोरी कर आतंक सृष्टि कर लुटेरा गैंग को केन्द्रापड़ा स्पेशल स्क्वाड आली पुलिस और राजकनिका पुलिस कटक भुवनेश्वर कलिकता राजकनिका अंचल विभिन्न जगार चढ़ाव कर धरवार सफल तेब निकटू चोरी होता मोबाइल हेडफोन और 60,000 टंका जबत कर पुलिस तेज लुटेरा मानक मधुरु 7 जन 18 वर्षर कम थिबा बेले आउ 4 जन 18 वर्षर अधिक होता लुटेरा बोली जमापड़ी आमर आली अंचल 193/2019 एंड 195/2019 457/38 दुईटा रिपोर्ट है से आम नियर एसबीआई बैंक पाखे मार्केट कम्प्लेक्स राति मोबाइल चोरी हो जड़े अभियोग कले मो मोबाइल 8टा आंड्रॉइड हैंडसेट चोरी होती आउ जे कहले मोर छोट छोट मोबाइल कि छोट मोबाइल फोन आंड्रॉइड नाइन आर कि हेडफोन एमती मोबाइल एक्सेसरीज चोरी होती तेणु यह भित्तरी आम एफआईआर ड्र करूँ तापर ये केस रो सब इन्स्पेक्टर एसआई तदंत करतापर मत से राजगनिकार पांचटा केस यही मोबाइल थेफ्ट होता सबसिक्वेन्टली आम शुणिलु चांदवाली दुईटा एमती संबलपुर सहर महानगर निगम घोषणा होगा पर जंडिस भली भयावह महामारी रोग बहु कष्ट संबलपुर मुकुला लोक बचेबारे जिला प्रशासन पक्षर दिनराती परिश्रम सहर विभिन्न वार्ड गुड़िक पाइप फाटी नर्दमा पा पशुवर जंडिस व्यापुवा प्रशासन पक्षर कहला मात्र किस कार्यानुष्ठान परिस्थिति जहाक नाली नर्दमा सफे कार्य पाइप मरामती कार्य ठिक भाव हो नोक अभियोग करते परिस्थिति रही बेले हठात आज जिला प्रशासन पक्ष महानगर निगम अंतर्गत विभिन्न वार्ड को परिदर्शन कर वार्ड 16 कवर करुच्छूर वार्ड अफसर आम सेक्टर अफसर बिट पीएन आउ क्लीनिंग इनचार्ज में समस्त अच्छा आमर एटी प्राय ड्रोन ड्रेन चौक होबार कम्प्लेन बहुत अच्छी ता छड़ा आमर जो जो लोग कम करना आम लिस्ट करेंगे कार्यानुष्ठान भी करा हेबो जो जो आम ड्रेन गुड़ाक रिपेयर कर रिक्वायरमेंट ताको देखुचु ता छड़ा वार्ड में ये बहुत लोग अच्छा जो मैंने संबलपुरी शाढ़ी कम कर ताकू भी आम एसएचजी मिसेक एनुअल एम देवार चेषा करमर ये सिस्टम कराई वार्ड अफिसर ड्यूटी लगे सका 7 रु से 9टा बेल जाए सफासफी देखिए
ତାପରେ କମ୍ପ୍ଲେନ୍ ରଖିବା ପାଇଁ ଲୋକମାନଙ୍କ ପାଖରେ 10-12 ସେମାନେ ବସୁଛନ୍ତି। କାଣା ସବୁ ତ ଦେଖୁଛନ୍, ନାଲି ନଲା ସବୁ, ଶାଢ଼ୀର ସବୁ କାଣା ଅସୁବିଧା ଅଛି ବୋଲି ପଚାରୁଛନ୍ ଯେ ପାନି ଖୋଲି ତ ଇହାଦେ ଅସୁବିଧା ଅଛି। ଆଗ ଲେଖେନ ପାନି ଖୋଲି ତ ନାଇଁ ଦେବା ନା, ଡେଲି ସଫା କଲି କେନ ରାସ୍ତା କିଛି ହଉଛି, ଡେଲି ସଫା ନାଇଁ ହେବାର, 4 ଦିନ 5 ଦିନ କେନ ଦିନ ହପ୍ତେନ ବୋଲି ଆସୁଛି ଝାଡ଼ୁବାଲା। ଗାଁ ଭିତରକୁ ପଶି ଆସିଥିବା ତୀରବିତ ସମ୍ବର ଆହତ ଅବସ୍ଥାରେ ପୋଖରୀ ଭିତରକୁ ପଶି ଯାଇଥିଲା। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ବାରିପଦା ବନାଞ୍ଚଳ ଡୁକୁର ରେଞ୍ଜ ଅନ୍ତର୍ଗତ ବାଲିଚଳ ନିକଟସ୍ଥ କାଦୁଆଲ ବନ୍ଧ ନିକଟରେ ରିପୋର୍ଟ ହୋଇଛି। ଏଠି ତୀରବନ୍ଧ ଏକ ସମ୍ବର ଆହତ ଅବସ୍ଥାରେ ବୁଲୁଥିବାର ଦୃଷ୍ଟିଗୋଚର ହୋଇଥିଲା। ତେବେ ଶିକାରୀ କବଳରୁ ରକ୍ଷା ପାଇବା ପାଇଁ ଜଙ୍ଗଲରୁ ଜନବସତି ଆଡ଼କୁ ସମ୍ବର ଆହତ ଅବସ୍ଥାରେ ପଶି ଆସିଥିବା ଅନୁମାନ କରାଯାଇଥିଲା। ଫଳରେ ଆହତ ସମ୍ବରଟି ଏକ ପୋଖରୀ ଭିତରକୁ ପଶିଯାଇଥିଲା। ଏନେଇ ଗାଁ ଲୋକଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଆହତ ସମ୍ବରକୁ ଉଦ୍ଧାର କରି ଚିକିତ୍ସା ପାଇଁ ପିଠାପଟା ରେଞ୍ଜ ଆଣୁଥିବା ପାଟିରେ ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୃତ ସମ୍ବରର ଓଜନ ପ୍ରାୟ 70 କେଜି ହେବ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରଠାରେ ଆନ୍ତର୍ଜାତୀୟ ଅଭିନକ୍ଷମ ଦିବସ 2019 ଉପଲକ୍ଷେ ବ୍ଲକସ୍ତରୀୟ ସମ୍ମାନିତ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ବିଓ ପ୍ରକାଶ ଚନ୍ଦ୍ର ମହାଳିକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର 1999 ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ ବୈପାରିଗୁଡ଼ାସ୍ଥିତ ବୀରଖମ୍ବ ନିକଟସ୍ଥ ଟେକବଡ଼ଠାରେ ଆୟୋଜିତ ହୋଇଥିଲା। ଉକ୍ତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ସରକାରୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପୂର୍ବତନ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପଟ୍ଟନାୟକ, ନୋଡାଲ ଉଚ୍ଚ ବିଦ୍ୟାଳୟର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପୂର୍ବତନ ପ୍ରଧାନ ଶିକ୍ଷକ ଚକ୍ରପାଣି ପ୍ରମୁଖ ଯୋଗଦାନ ଦେଇଥିଲେ। ବିଶ୍ୱ ଏଡ୍ସ ଦିବସକୁ କକ୍ସରା ବ୍ଲକ ଲଡ଼ୁଗାଁ କଲେଜର ୟୁଥ ରେଡ୍କ୍ରସ ଏବଂ ରେଡ୍ ରିବନ୍ କ୍ଲବ ଆନୁକୂଲ୍ୟରେ କଲେଜ ଅଧ୍ୟକ୍ଷ ଡକ୍ଟର ନିହାରକାନ୍ତା ପଣ୍ଡା ରେଡ୍କ୍ରସ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରି ଲଡ଼ୁଗାଁ ସହର ଏବଂ ପଡ଼ାପଡ଼ା ବୁଲି ଏଡ୍ସ ନିରାକରଣ ଉପରେ ସଚେତନତା କରିଥିଲେ। ପରେ କଲେଜ ପରିସରରେ ଏଡ୍ସ ସଚେତନତା ଉପରେ ଡକ୍ଟର ନିହାରିକା ପଣ୍ଡାଙ୍କ ଅଧ୍ୟକ୍ଷତାରେ ୟୁଥ ରେଡ୍କ୍ରସ ପରାମର୍ଶଦାତା ଅଧ୍ୟାପକ ସଞ୍ଜୟ କୁମାର ପୁରୋହିତଙ୍କ ସଂଯୋଜନାରେ ଏକ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ ଅବସରରେ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପ୍ରାଙ୍ଗଣରେ ବୈଶ୍ୟରାଜୁ ଚାରିଟେବୁଲ ଫାଉଣ୍ଡେସନ ପକ୍ଷରୁ 35 ଜଣ ଦିବ୍ୟାଙ୍ଗକୁ ଟ୍ରାଇସାଇକେଲ ବଣ୍ଟନ କରାଯାଇଛି। ବ୍ରହ୍ମପୁର ରୋଟାରୀ କ୍ଲବ ଏହି ଟ୍ରାଇସାଇକେଲ ବଣ୍ଟନରେ ସହଯୋଗ କରିଥିଲେ। ଦିବ୍ୟାଙ୍ଗକୁ ସେମାନଙ୍କ ଆବଶ୍ୟକତା ଅନୁସାରେ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। ଫାଉଣ୍ଡେସନ ଟ୍ରଷ୍ଟ ବି ବିଦେଶ୍ୱର ରାଜୁ, ବି ପ୍ରମିଳା ରାଜୁଙ୍କ ପକ୍ଷରୁ ଏହି ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। ଆଜି ବୈଶ୍ୟରାଜ ଚାରିଟେବୁଲ ଟ୍ରଷ୍ଟ ଏବଂ ରୋଟରୀ କ୍ଲବ ବରହମପୁରର ମିଳିତ ସହଯୋଗରେ ଆମେ 35 ଟ୍ରାଇସାଇକେଲ ଦେଇଛୁ ଫିଜିକାଲି ଚ୍ୟାଲେଞ୍ଜ ପେସେଣ୍ଟମାନଙ୍କୁ। ଏଇଟା ଆମର ଗୋଟେ ରେଗୁଲାର ପ୍ରୋଗ୍ରାମ, ଏଇଟା ଏ ବର୍ଷ ପ୍ରଥମକରି ଷ୍ଟାର୍ଟ ହୋଇଛି ଏବଂ କଣ୍ଟିନ୍ୟୁଅସ୍ଲି ଏଇଟା ପ୍ରତିବର୍ଷ ଆମେ କରିବାକୁ ଯାଉଛୁ। ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଲୋକ ଅଛନ୍ତି ତାଙ୍କୁ ଆମେ ଟ୍ରାଇସାଇକେଲ ପ୍ରୋଭାଇଡ୍ କରିବୁ। ଆମର ଟ୍ରଷ୍ଟ ଏ ବର୍ଷ 2017 ଷ୍ଟାର୍ଟ ହେଲା, ଆମେ ଡିସାଇଡ୍ କରିଲୁ ଯେ 35 ଟ୍ରାଇସାଇକେଲ୍ସ ହ୍ୟାଣ୍ଡିକାପଣ ଦେବୁ ବୋଲି ଆଜ୍ December 3 ଡିସାବିଲିଟି ଡେ, ସେଥିପାଇଁ ଆଜି ଆମେ 35 ଟ୍ରାଇସାଇକେଲ ହ୍ୟାଣ୍ଡିକାପଣକୁ ଦେଉଛୁ। ହଁ, ପ୍ରତିବର୍ଷ ଆମେ ଏହି ପ୍ରକାର ଡିସାବିଲିଟି ଉପରେ ଆମେ ଗୋଟେ ଗୋଟେ ପ୍ରୋଜେକ୍ଟ କରିବୁ। ପ୍ରତିବର୍ଷ ଗୋଟେ ଗୋଟେ ପ୍ରୋଜେକ୍ଟ କରିକି ଆମେ ଏଇ ବର୍ଷ ଟ୍ରାଇସାଇକେଲ, ନେକ୍ସଟ ଇୟର୍ ଆମେ ଭାବିଛୁ ହ୍ୱିଲ୍ ଚେୟାର ଦେବୁ, 50 ହ୍ୱିଲ୍ ଚେୟାର ଦେବୁ ବୋଲି ସେହି ପ୍ରକାର। ଭାରତ ସରକାରଙ୍କ ଯୁବ ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ସହାୟତାରେ ବୌଦ୍ଧ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ତ୍ରିଦିବସୀୟ ଯୁବ ନେତୃତ୍ୱ ଏବଂ ଗୋଷ୍ଠୀ ବିକାଶ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାର 3 ବ୍ଲକରେ 30 ଯୁବ ସଂଗଠନରୁ 45 ଯୁବ ପ୍ରତିନିଧି ଏହି ଶିବିରରେ ଯୋଗଦେଇ ଯୁବ ନେତୃତ୍ୱ ଗୋଷ୍ଠୀ ପରିଚାଳନା ସମ୍ପର୍କରେ ତାଲିମ ପ୍ରଦାନ କରାଯାଉଥିଲା। ତାଲିମଦାତା ଭାବେ ଅମ୍ଳାନ ମହାକୁଡ଼, କୋରାପୁଟର ପ୍ରଦୀପ କୁମାର ଟିକିରି, ଇଞ୍ଜିନିୟର ସଞ୍ଜୟ କୁମାର ପଣ୍ଡା ପ୍ରମୁଖ ଏଥିରେ ଉପସ୍ଥିତ ହୋଇଥିଲେ। ବାଲେଶ୍ୱର ଜିଲ୍ଲାର ସ୍ୱର ପୌରପାଳିକା ତରଫରୁ ସ୍ୱଚ୍ଛ ସ୍ୱର ସବୁଜ ସ୍ୱରର ଶୁଭ ଉଦ୍ଘାଟନ ହୋଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ମୁଖ୍ୟ ଅତିଥି ଭାବରେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଦେବୀ ପ୍ରସାଦ ଦାସ, ତହସିଲଦାର ସ୍ୱର ଆଲୋକ କୁମାର ଦାସ ସହରର ସ୍ୱଚ୍ଛତା ଏବଂ ସୁନ୍ଦରତା ଉପରେ ବକ୍ତବ୍ୟ ରଖିଥିଲେ। ଆସିକି
ଆଜି ସ୍ୱର ପୌରପରିଷଦ ତରଫରୁ ଏଇ ଯେଉଁ ସ୍ୱଚ୍ଛ ସ୍ୱର ଏ ଯେଉଁ କାର୍ଯ୍ୟକ୍ରମ ଆଜି ମ୍ୟୁନିସିପାଲିଟି ତରଫରୁ ହାତକୁ ନିଆଯାଇଛି, ଆଜି ସଚେତନତା ରାଲି ଆୟୋଜନ କରାହେଇଛି ମ୍ୟୁନିସିପାଲିଟି ତରଫରୁ, ସ୍ୱଚ୍ଛ ସାଥୀ ଏବଂ ସହାୟକମାନଙ୍କୁ ନେଇକି ରାଲି ଆରମ୍ଭ କରାହେଇଛି। ଗୋଟେ ଅଭିନବ ପ୍ରୟାସ ଯେ ସ୍ୱରକୁ ପଲିଥିନ ମୁକ୍ତ କରିବା ଏବଂ ଅଳିଆ ଆବର୍ଜନା ମୁକ୍ତ କରିବା ପାଇଁ ଗୋଟେ ଅଭିନବ ପ୍ରୟାସ, ସେଥିପାଇଁ ମୁଁ ଧନ୍ୟବାଦ ଦେବି, ସହଯୋଗ ଲୋଡ଼ିବି ସ୍ୱରବାସୀଙ୍କର, ଯିଏକି ସ୍ୱରକୁ ଆସନ୍ତୁ ସମସ୍ତେ ମିଶି ସ୍ୱରକୁ ପଲିଥିନ ମୁକ୍ତ ଏବଂ ଅଳିଆ ମୁକ୍ତ କରିବା। ଆମର ଏଇଟା ସ୍ୱଚ୍ଛ ସାଥୀ ସ୍ୱର ପାଣିକର ଯେଉଁ ହୋଇଥିଲା ନିଯୁକ୍ତି, ସେଇ ବାବଦରେ ତାଙ୍କୁ ଆଜି ବ୍ୟାଚ୍ ଦିଆଗଲା। ତାଙ୍କର ଯେଉଁ ଆମର ଯେଉଁ ସାନିଟେସନ ଡୋର୍ ଟୁ ଡୋର୍ ପ୍ରୋଗ୍ରାମ ଆଜି ଷ୍ଟାର୍ଟ ହେଲା ସ୍ୱରରେ, କାଲିଠୁ ଘରକୁ ଘର ବୁଲିକି ଅଳିଆ ଦୁଇଟା ମାନେ ଓଦାକୁ ଗ୍ରୀନ୍ରେ ଆଉ ଶୁଖିଲାକୁ ବ୍ଲୁରେ ରଖିକି କଲେକ୍ସନ କରାଯିବ। ସର୍ବପୁରାତନ ସାଂସ୍କୃତିକ ଅନୁଷ୍ଠାନ ରାଧାନାଥ ପାଠାଗାରର ସ୍ୱର ଆନୁକୂଲ୍ୟରେ ପ୍ରତିବର୍ଷ ଭଳି କବିବର ସାହିତ୍ୟ ଆଧାରରେ ସାହିତ୍ୟ ପ୍ରତିଯୋଗିତା 8 ତାରିଖ ଦିବା 10 ଘଟିକାରେ ରାଧାନାଥ ୟୁପି ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବ। ଏହି ପାଠାଗାରର ସଭାପତି ତଥା ମାନ୍ୟବର ବିଧାୟକ ପରଶୁରାମ ଧରାଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ଅଧ୍ୟାପିକାଙ୍କ ଆତ୍ମହତ୍ୟା ମାମଲାକୁ ନେଇ ସାରା ରାଜ୍ୟରେ ବିକ୍ଷୋଭ ଲାଗି ରହିଥିବା ବେଳେ ମୟୂରଭଞ୍ଜରେ ଜନଅସନ୍ତୋଷ ଥମିବାର ନାଁ ଧରୁନାହିଁ। ଗତକାଲି ଏସ୍ପି ପ୍ରତ୍ୟକ୍ଷ ଭାବେ ପୀଡ଼ିତାଙ୍କ ଘରକୁ ଯିବା ପରେ ମହାବିଦ୍ୟାଳୟରେ ପହଞ୍ଚି ସ୍ଥିତି ବୁଲି ଦେଖିଥିଲେ। ସେହିପରି ଆଜି ମଙ୍ଗଳବାର ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରାଙ୍କ ଘଟଣାରେ ତଦନ୍ତ ପାଇଁ ମୟୂରଭଞ୍ଜ ଗସ୍ତ କରିଛନ୍ତି। ମହିଳା କମିଶନଙ୍କ ସହ ଅତିରିକ୍ତ ପୋଲିସ ଏସ୍ପି ବିଜୟା ବର୍ୱା ଏବଂ ନିର୍ବାହୀ ଅଧିକାରୀ ଅରବିନ୍ଦ ପଟ୍ଟନାୟକ ତିନିଜଣିଆ ଟିମ୍ ଘଟଣାରେ ତଦନ୍ତ କରୁଛନ୍ତି। ପ୍ରଥମେ ପାନ୍ଦଡ଼ା ଗ୍ରାମସ୍ଥିତ ନଡ଼ିଆଠୁଳ ପୀଡ଼ିତାଙ୍କ ଘରକୁ ଯାଇ ତାଙ୍କ ପରିବାରକୁ ଭେଟିବା ସହିତ ଶୋକସନ୍ତପ୍ତ ପରିବାରକୁ ଆଶ୍ୱାସନା ଦେଇଛନ୍ତି। ପୋଲିସଠାରୁ ନ୍ୟାୟ ପାଇବା ଆଶାରେ ସଂଗ୍ରାମ କରି ହାରିଯାଇଥିବା ପୀଡ଼ିତାଙ୍କୁ ନ୍ୟାୟ ମିଳିବ ବୋଲି କମିଶନ ପୀଡ଼ିତାଙ୍କ ପରିବାରକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ କମିଶନ ରାଇରଙ୍ଗପୁର ଏବଂ ଝାରପୋଖରିଆ ଥାନାରେ ହୋଇଥିବା ମାମଲାର ସମୀକ୍ଷା କରିବା ସହ ସମ୍ପୃକ୍ତ ଛାତ୍ରୀନିବାସକୁ ମଧ୍ୟ ପରିଦର୍ଶନ କରିଛନ୍ତି। ଦେଖନ୍ତୁ, ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖର କଥା, ଯେଉଁମାନେ ତାଙ୍କର ପୀଡ଼ିତାଙ୍କ ପରିବାର ଲୋକଙ୍କର ଅଭିଯୋଗ ଅନୁସାରେ ଯେଉଁମାନେ ଏହାକୁ ପ୍ରି ପ୍ଲାନିଂ କରି ଏଭଳି ଜଘନ୍ୟ କାଣ୍ଡ ଘଟାଇଛନ୍ତି ଏବଂ ପୀଡ଼ିତାଙ୍କୁ ଯେଉଁଭଳି ଭାବରେ ହତ୍ୟା ବା ଆତ୍ମହତ୍ୟା ଯେଉଁଭଳି ଘଟଣା ଘଟିଛି ତା ନିଶ୍ଚିତ ଭାବରେ ଅତ୍ୟନ୍ତ ଲଜ୍ଜାକର କଥା, ଦୁଃଖର କଥା, ଏବଂ ଯାହା ଉପରେ ସେ ଅଭିଯୋଗ ଆଣିଛନ୍ତି ପୋଲିସ ବିଭାଗ ତରଫରୁ ମଧ୍ୟ ତା ଆଡମିନିଷ୍ଟ୍ରେଟିଭ୍ ଆକ୍ସନ୍ ନିଆଯାଇଛି, ଆଇଏସିକୁ ମଧ୍ୟ ସସ୍ପେଣ୍ଡ କରାଯାଇଛି, ଆୟୋଗକୁ ମଧ୍ୟ ସସ୍ପେଣ୍ଡ କରାଯାଇଛି, ଏବଂ ଯାହା ଅଭିଯୋଗ ମଧ୍ୟ ସେ ଆଣିଛନ୍ତି ତାକୁ ଅନ୍ୟ ଦିଗରୁ ଆମେ ତଦନ୍ତ ମଧ୍ୟ ଅନୁଧ୍ୟାନ କରି ସେ ଅନୁସାରେ ଯାହା ପଦକ୍ଷେପ ଗ୍ରହଣ କରାଯିବା କଥା ନିଶ୍ଚିତ ଭାବରେ ଆମେ ପୋଲିସ ଅଧିକାରୀଙ୍କୁ ଲେଖିବୁ ଏବଂ ନିଶ୍ଚିତ ଭାବରେ ସେ କିଭଳି ଭାବରେ ନ୍ୟାୟ ପାଇବ ସେଥିପାଇଁ ମହିଳା କମିଶନ ତରଫରୁ ଆମେ ସେଗୁଡ଼ିକ ସବୁ ଅନୁଧ୍ୟାନ କରିବୁ। ଦେଖନ୍ତୁ, ମୁଁ କାଲି ପେପରରେ ପଢ଼ିଲା ପରେ ଜାଣିଲି ଏବଂ ପରଦିନ ଏସ୍ପି ମଧ୍ୟ ମୋତେ ଫୋନ୍ କରିଥିଲେ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ହେତୁ କାଲି ପହଞ୍ଚି ପାରିନଥିଲି। ଆଜି ଆର୍ଲି ମର୍ଣ୍ଣିଂରେ ଆମେ ଫୁଲ୍ ଟିମ୍ ଆସିଛୁ, ସାଙ୍ଗରେ ଖାରବେଳ ଭାଇ ଆସିଛନ୍ତି, ଆମର ବାବୁ ଭାଇ ଆସିଛନ୍ତି, ସଞ୍ଜୀବ ଭାଇ ଆସିଛନ୍ତି ଏବଂ ସମସ୍ତ ବିଜେପିର କର୍ମକର୍ତ୍ତା ଆସିଛୁ। ଏଠି ଯାହା ଅନୁଭବ କଲୁ ବା କିଛି ଡାଟା କାଲି ପରଦିନ ଭିତରେ ଯେତିକି ସଂଗ୍ରହ କରିଥିଲି, ଏହା ଭିତରେ ଯେଉଁ ଗତ ନଭେମ୍ବର ତ ନାଇଁ ଅକ୍ଟୋବର ଲାଷ୍ଟ ଯେଉଁ ତାଙ୍କୁ ଏଫ୍ଆଇଆର୍ ମିଳିଥିଲା ଆଇଆଇସିକୁ, ଆଉ ଦେଖନ୍ତୁ ଆଜି ତ ମାନ୍ୟବର ଖାରବେଳ ଭାଇ ଆସିଥିଲେ, ସାଙ୍ଗରେ ଆସିଛନ୍ତି ବିଧାୟକ, ଲୋକାଲ ବିଧାୟକ ବୁଢ଼ାନ ଭାଇ ଅଛନ୍ତି, ଆମର ନେତା ସଞ୍ଜୀବ ଭାଇ ବି ଆସିଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ଭାରତୀୟ ଜନତା ପାର୍ଟିର ତୁଙ୍ଗ କାର୍ଯ୍ୟକର୍ତ୍ତା ଆସିଛନ୍ତି। ଆମେ ଯାହା ଅନୁଭବ କଲୁ ଏଇଟା ଅବହେଳା କାରଣରୁ ହେଲା, ଆକୁ ଯଦି ପ୍ରଥମରୁ ପଦକ୍ଷେପ ନେଇଥାନ୍ତେ ଏଠିକାର ଯେଉଁ ଆଇଆଇସି ଥିଲେ ତାହେଲେ ଆଜି ହୁଏତ ଏ ଘଟଣା ଘଟିନଥାନ୍ତା। ସାରା ଭାରତବର୍ଷ ଏବଂ ଓଡ଼ିଶାରେ ଏଭଳି ଏକ ଘଟଣା ଘଟୁଥିଲା ବେଳେ ମୟୂରଭଞ୍ଜରେ ଏଭଳି ଏକ ସ୍ପର୍ଶକାତର ଜିନିଷ ସମସ୍ତଙ୍କୁ ସ୍ତବୀଭୂତ କରିଛି। ଯେଉଁ ପରିବାରରେ ସମସ୍ତେ ଶିକ୍ଷିତା ଆଜି ଜାଣିସାରିଲା ପରେ ପ୍ରଥମେ ତ ସେ ପୀଡ଼ିତା ଯିଏ ଆଜି ନାହାନ୍ତି ଆମ ପାଖରେ ତାଙ୍କ ବାପାଙ୍କୁ ମୁଁ ନମନ କରୁଛି। ଏତେ କଷ୍ଟ ସ୍ୱୀକାର କରି ସେ ଝିଅମାନଙ୍କୁ ପାଠ ଉଚ୍ଚ ଶିକ୍ଷିତ କରାଇବାର ସେ ସମର୍ଥ ହୋଇଛନ୍ତି, ଆଉ ଏଠି ଏହି ସମୟରେ ତାଙ୍କର ଜଣେ ମୂଲ୍ୟବାନ ଜୀବନ ଚାଲିଯାଇଛି। ଆମେ ତାଙ୍କର ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଠିଆ ହୋଇଛୁ, ଭାରତୀୟ ଜନତା ପାର୍ଟି ସମବେଦନା ଜଣାଉଛି। ମୟୂରଭଞ୍ଜ ଜିଲ୍ଲାର ସାରସକଣାଠାରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2019 ଉପଲକ୍ଷେ ବ୍ଲକସ୍ତରୀୟ ସମ୍ମାନିତ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ବିଆର୍ସିସି ସୁମନ୍ତ କୁମାର ନାୟକଙ୍କ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଧାୟକ ବୁଡ଼ାନ ମୁର୍ମୁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ମଙ୍ଗଲ ସିଂ ଏବଂ ମୁଖ୍ୟ ବକ୍ତା ଭାବେ ସାରସକଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁନାକର ଶର୍ମା, ସମ୍ମାନୀୟ ଅତିଥି ଭାବରେ ସତ୍ୟବ୍ରତ ଭୋଇ ପ୍ରମୁଖ ଯୋଗଦାନ କରିଥିଲେ।
ଇଏ ଯେତେ ବେଚାରେ ମୋତେ ବିଭିନ୍ନ ଆକ୍ସିଡେଣ୍ଟାଲ କୁହନ୍ତୁ ଚାଲିବା ପାଇଁ ଆମ ପାଖରେ ଦୁଇଟା ଗୋଡ଼। ସେପରି ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲ୍ଠାରେ ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଯୋଗଦାନ କରି ଆଜିର ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପ୍ରକଳ୍ପ ନିର୍ଦ୍ଦେଶକ ଡିଆର୍ଡି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୁଖ ଯୋଗଦାନ କରି ଦିବ୍ୟାଙ୍ଗମାନଙ୍କୁ ତିନିଚକିଆ ସାଇକେଲ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦାନ କରାଯାଇଥିଲା। ଟୁଡେଟ୍ 9 ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ରେ। ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।